ଏହି ତିନୋଟି କାହାରିକୁ ଅପେକ୍ଷା କରନ୍ତି ନାହିଁ। ସମୟ, ମୃତ୍ୟୁ, ଗ୍ରାହକ। ଏହି ତିନୋଟି ଜିନିଷ ଜୀବନରେ ଥରେ ମିଳେ। ବାପା, ମା, ଯୌବନ। ଏହି ତିନୋଟି ପରଦା ଭିତରେ ରହିବା ଯୋଗ୍ୟ। ଧନ, ଭୋଜନ, ସ୍ତ୍ରୀ। ଏହି ତିନୋଟି ଜିନିଷ ଠାରୁ ଦୂରରେ ରହିବା ଉଚିତ। କୁସଙ୍ଗ, ସ୍ୱାର୍ଥ, ନିନ୍ଦା। ତିନୋଟି ଜିନିଷ ସର୍ବଦା ଆୟତ୍ତରେ ରଖିବା ଉଚିତ। କାମ, ଲୋଭ, ମନ। ଏହି ତିନୋଟି ଜିନିଷରେ ମନ ଲଗାଇବା ଉଚିତ। ଈଶ୍ୱର, ପରିଶ୍ରମ ଓ ବିଦ୍ୟା। ଏହି ତିନୋଟି କଥା ଭୁଲିବା ଉଚିତ ନୁହେଁ। ଋଣ, ଦାୟିତ୍ୱ, ରୋଗ। ଏହି ତିନି ଜଣଙ୍କୁ ସର୍ବଦା ଦୟା କରିବା ଉଚିତ। ବାଳକ, ଭିକାରୀ, ପାଗଳ। ଏହି ତିନି ଜଣଙ୍କୁ ସମ୍ମାନ କରନ୍ତୁ। ବାପା, ମା, ଗୁରୁ। ଯେତେବେଳେ ଟିଭି ଘରକୁ ଆସିଲା, ବହି ପଢ଼ିବା ଭୁଲିଗଲେ। ଯେତେବେଳେ ଗାଡ଼ି ଘରକୁ ଆସିଲା, ଚାଲିବା ଭୁଲିଗଲେ। ଯେତେବେଳେ ହାତକୁ ମୋବାଇଲ ଆସିଗଲା, ଚିଠି ଲେଖିବା ଭୁଲିଗଲେ। ଯେତେବେଳେ ଘରକୁ କମ୍ପ୍ୟୁଟର ଆସିଗଲା, ସ୍ପେଲିଂ ମନେ ରଖିବା ଭୁଲିଗଲେ। ଯେତେବେଳେ ଘରକୁ ଏସି ଆସିଗଲା, ଥଣ୍ଡା ପବନ ପାଇଁ ଗଛ ତଳକୁ ଯିବା ବନ୍ଦ କରିଦେଲେ। ଯେତେବେଳେ ସହରରେ ରହିବା ଆରମ୍ଭ ହୋଇଗଲା, ମାଟିର ଗନ୍ଧ ଭୁଲିଗଲେ। ଯେତେବେଳେ ପରଫ୍ୟୁମ୍ ଆସିଗଲା, ତାଜା ଫୁଲର ମହକ ଭୁଲିଗଲେ। ଫାଷ୍ଟ ଫୁଡ୍ ଆସିଗଲା, ଘରର ମହିଳାମାନେ ପାରମ୍ପରିକ ଖାଦ୍ୟ ବନେଇବା ଭୁଲିଗଲେ। ଏଣେତେଣେ ବୁଲି ବୁଲି କେମିତି କେଉଁଠି କିପରି ଅଟକିବା ଭୁଲିଗଲେ। ଏବଂ ଶେଷରେ ଯେତେବେଳେ ଫେସବୁକ୍, ହ୍ୱାଟ୍ସଆପ୍ ଆସିଗଲା, କଥା ହେବା ଭୁଲିଗଲେ।